ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ଜନ୍ମାଷ୍ଟମୀକୁ ବହୁତ ଭଲ ଭାବରେ ପାଳନ କରିଥିବେ। ଏ ଭିଡ଼ିଓ କରୁ କରୁ ଆସିଲା ଭାରି କଚରା ଗାଡ଼ି। ମୋତେ ଅଳିଆ ନେଇକି ପକାଇବାର ଥିଲା, କାରଣ ଇଏ ସପ୍ତାହକୁ ଥରେ କିମ୍ବା ଦୁଇଥର ଏ ଗାଡ଼ିର ଦର୍ଶନ ମିଳେ। ସେ ପୁଣି ବହୁତ କଷ୍ଟରେ, କେତେବେଳେ ସକାଳେ ତ କେତେବେଳେ ସନ୍ଧ୍ୟାରେ, କେତେବେଳେ ଖରାବେଳେ, ତା ହିସାବରେ ସେ ଆସେ। ତ ଯାହା ହଉ, ଆଜି ଆସିଯାଇଛି। ମୋତେ ଅଳିଆ ବି ନେବାର ଅଛି। ଏଠି ପରି ଗୀତ ବାଜାରେ ନାଚୁଛି। ତ ମୁଁ ଆସିଛି ଭାରି ଜଲ୍ଦି ଜଲ୍ଦି ଅଳିଆ ପକାଇ ଦେବା ପାଇଁ, କାରଣ ଅଳିଆ ଯଦି ଟିକେ ଲେଟ୍ ହେବ, ଗାଡ଼ି ପଳେଇବ। ପୁଣି ମୋତେ ହଇରାଣ ହେବାକୁ ପଡ଼ିବ, ଅଧିକ ବାଟ ନେଇକି ଚାଲି ଚାଲି ଯିକି ଦେବାକୁ ପଡ଼ିବ। ତ ଏଠି ଭାଇମାନେ ଟିକେ ପାଣି ପିଉଥିଲେ, ଯେଉଁଥିପାଇଁ ମୋତେ ଟାଇମ୍ ମିଳିଲା କି ଅଳିଆଟା ପକାଇ ଦେବାକୁ। ତ ମୁଁ ସେଠି ଅଳିଆ ଥୋଇ ଦେଇକି ଆସିଲି, ଭାଇମାନେ ନେଇଯିବେ। ମୁଁ ଆସିକି ପରିକି ଟିକେ ମେକଅପ୍ କରିବାର ଥିଲା, କାରଣ ଆଜି ଜନ୍ମାଷ୍ଟମୀରେ ତାକୁ ଟିକେ ରାଧା ବେଶ କରେଇ ଦେଇଥିଲି। ଦେଖନ୍ତୁ, ଛୋଟ ଛୋଟ କ୍ଲିପ୍ ଦୁଇଟା ଦେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ବହୁତ କଷ୍ଟରେ ତାକୁ ଲଗେଇ ଦେଇଥିଲେ ସବୁ। ସେ ଯାହା ଲଗେଇ ଦେଉଥିଲେ, କାଢ଼ିକି ଫୋପାଡ଼ି ଦେଉଥିଲା। ଆଉ ତା'ର ଚୁଟି ନାହିଁ, ତ ସେଇ ଯେଉଁ ମୁଣ୍ଡରେ ବହୁତ କଷ୍ଟରେ ଫୁଲ ଗୁଡ଼ା ମାରିବାକୁ ପଡ଼ିଥିଲା। ତ ସନ୍ଧ୍ୟା ହେଇଯାଇଥିଲା। ଆମେ ଘରେ ପିଠା କରିନଥିଲୁ, କାରଣ ଶାଶୁଘର ଗାଁରେ, ଗାଁରେ ନୁହେଁ, ମାନେ ଶାଶୁଘରେ ଜନ୍ମାଷ୍ଟମୀରେ ପିଠା ପୁଠି କରାଯାଏନି। ସେଥିପାଇଁ ଆମକୁ ବାହାରୁ କିଛି କହିଥିଲି କିଛି ଆଣିବା ପାଇଁ। କ'ଣ ଆଣିଛନ୍ତି ମୁଁ ଜାଣିନି। ଜରି ଭିତରେ ଅଛି। ଖୋଲୁଛି, ଗୋଟେ ହାତରେ ଖୋଲି ପାରିଲିନି, ସେଥିପାଇଁ ଖୋଲା ହେଲା। ତ ଦେଖିଲା ବେଳକୁ ଏଇଟା କ'ଣ ଅଛି? ଥିଲା ମୋମୋ, ସେ ପୁଣି ଫ୍ରାଏଡ଼୍ ମୋମୋ। ମୋର ବହୁତ ପ୍ରିୟ ମୋମୋ। ମୁଁ ଲାଷ୍ଟ ଟାଇମ୍ ବୋଧେ ଆସାମରେ ଖାଇଥିଲି, ତାପରେ ଆଉ ଖାଇନି। ତାପରେ ଆସିକି ଓଡ଼ିଶାରେ ରହିଥିଲି 2 ମାସେ। ଏଠିକି ଆସିବାର ବି ହେଲାଣି 2 ମାସେ, କିନ୍ତୁ ଖାଇନି। ଏତେ ଦିନ ପରେ ଖାଇଲି ଯେ ବହୁତ ଭଲ ଲାଗିଲା ମୋମୋ। କିନ୍ତୁ ୟାଠୁ ବେଟର୍ ଥାଏ ଆସାମ ମୋମୋ, ମାନେ ବେଟର୍ ମାନେ ଟେଷ୍ଟ ଥାଏ, କାରଣ ସେଟା ନେପାଳ ସାଇଡ଼୍ ତ ଆସାମଟା ବେଶୀ ଟେଷ୍ଟ ଲାଗେ। ସେମାନେ କ'ଣ ଏମିତି କରନ୍ତି, କିନ୍ତୁ ବହୁତ ଭଲ ଲାଗେ। ତାପରେ ଏଇଟା ଖାଇ ଦେଇଥିଲୁ। ତାପରେ ସନ୍ଧ୍ୟା ହେଇଯାଇଥିଲା, ମାନେ ରାତି ହେଇଯାଇଥିଲା। ମୋତେ ପନିର କରିବାର ଥିଲା, ସେଥିପାଇଁ ମୁଁ ପିଆଜ, ଅଦା, ରସୁଣ, ଗୋଟା ଗରମ ମସଲା ଅଳ୍ପ କିଛି ଆଉ ଜିରା, ଲଙ୍କା ଦେଇକି ଭାଜି ଦେଇଥିଲି। ତାକୁ ଥଣ୍ଡା କରିକି ଗ୍ରାଇଣ୍ଡର କରିଦିଏ। ମୁଁ ତ ପନିରର ମସଲାଟା ଏମିତି କରେ, ଗ୍ରାଇଣ୍ଡର କରିକି। ଆକୁ ବି ଆଉ ଟିକେ କଷେଇବାକୁ ପଡ଼େ ଏଥିରେ। କ'ଣ କି ଏମିତି କଲେ ପନିରର ଟେଷ୍ଟ ବହୁତ ଭଲ ଲାଗେ। ଏଇ ପ୍ରୋସେସଟା ବି ମୁଁ ୟୁଟ୍ୟୁବରୁ ଜାଣିଥିଲି। ଦେଖନ୍ତୁ, କିଛି ଅଲଗା ମସଲା ଦେଇନି, କିନ୍ତୁ ବହୁତ ବାସ୍ନା। ଆଉ ୟା କଲର୍ଟା ଦେଖନ୍ତୁ, ମାନେ ନ୍ୟାଚୁରାଲ୍ କଲର୍ ଏଟା। ଏଇ ଯେଉଁ ଲଙ୍କା ଦୁଇଟା ଦେଇଥିଲି, ତାର କଲର୍ ଏଇଟା। ତ ମୁଁ ପନିର ଭାଜିକି ପକାଇ ଦେଇଥିଲି। ତ ସେଥିରେ କ୍ଷୀରର ସର, ମୋ ପାଖରେ କ୍ରିମ୍ ନଥିଲା, ସେଥିପାଇଁ ମୁଁ କ୍ଷୀରର ସରଟା ପକାଇଛି। ଯେତେବେଳେ ଆପଣଙ୍କ ପାଖରେ କ୍ରିମ୍ ନଥିବ, ଫ୍ରେଶ୍ କ୍ରିମ୍, ଆପଣ କାଜୁ ପେଷ୍ଟ ଦେଇପାରିବେ, ନା ତ ଏ କ୍ଷୀରର ସର ପକାଇ ପାରିବେ। ଏଇଟା ଦେବା ଫଳରେ ପନିରର ଟେଷ୍ଟ ବହୁତ ବଢ଼ିଯାଇଥାଏ। କେବେ କରିକି ଏମିତି ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗେ। ଏଇଟା ବି ମୁଁ ୟୁଟ୍ୟୁବରୁ ଜାଣେ, କାରଣ ମୋତେ ଆଗରୁ ରୋଷେଇ ଏତେ ଜଣା ନଥିଲା। ମୁଁ ଯାହା ବି କରେ, ୟୁଟ୍ୟୁବରୁ ଦେଖି ଦେଖି କରେ କିମ୍ବା ଘରକୁ ପଚାରି ପଚାରି କରେ। ତ ମୁଁ କରିଦେଇଥିଲି। ଏଇଠି ବି ମୁଁ ରୁଟି କରିଦେଇଥିଲି। ବହୁତ ରାତି ହେଇଯାଇଥିଲା। ଥଣ୍ଡା ହେବା ପାଇଁ ୟାଙ୍କୁ ମୁଁ ଥାଳିରେ ଦେଇଥିଲି, କାରଣ ସେ ଗରମ ଗରମ ଖାଇପାରନ୍ତିନି। ଆଉ ଏଇଟା ମୋର ମୁଁ ଯେଉଁ ଚକିଆ ଆମ ଆଡ଼େ କୁହନ୍ତି, ମାନେ ଛୋଟ ପ୍ଲେଟ୍, ମୁଁ ଏଇଥିରେ ଖାଇଥିଲି। ଆଉ ଆଜି ପରିକି ଯେଉଁ ବେଶ କରିଦେଇଥିଲି, ଦେଖନ୍ତୁ, ବହୁତ କ୍ୟୁଟ୍ ଲାଗୁଛି। ମୋତେ ଏଇ ଭିଡ଼ିଓଟା ତାର ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ ବି ଭଲ ଲାଗୁଛି। ଦେଖନ୍ତୁ, ସେ କେତେ ସୁନ୍ଦର ଚାଲୁଛି। ଏଥିରେ ଚାଲିପାରୁନି, ତଥାପି ବି ତାର ଖେଳୁଛି, ସେ ବି ଖୁସି। ଆଉ ଏଇଟା ଥିଲି ମୁଁ, ମୋର ଗୋଟେ ଫଟୋ। ଇଏ ପରି, ପରିକୁ ମେକଅପ୍ କରିବା ପୂର୍ବରୁ। ତା ଚୁଡ଼ି ଖାଇଯାଉଛି ସେ।